ଘରେ ପଶି କବାଟ ଭାଙ୍ଗିଲେ, ସିଧା ବେକରେ ଛୁରୀ ଲଗାଇ ଧମକାଇଲେ। ପରେ ଲକ୍ଷ ଲକ୍ଷ କରି 5 ଲକ୍ଷ ଟଙ୍କା ଲୁଟିନେଲେ ଲୁଟେରା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଧୀନ ଆଳସାହି ଗ୍ରାମରେ। ରିଟାୟାର୍ଡ ହାଇସ୍କୁଲ ଶିକ୍ଷକ ବିଷ୍ଣୁଚରଣ ମଲ୍ଲିକଙ୍କ ଘରେ ଚୋର ପଶି ଛୁରୀ ଏବଂ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ଘରର ସଦସ୍ୟଙ୍କ ହାତ ଗୋଡ଼ ବାନ୍ଧି ସୁନା ଅଳଙ୍କାର, ଯାହାର ମୂଲ୍ୟ ପାଖାପାଖି 5 ଲକ୍ଷରୁ ଅଧିକ ହେବ, ଲୁଟି ନେବା ସହିତ ନଗଦ 80,000 ଟଙ୍କା ଲୁଟି ନେଇଛନ୍ତି। ରାତି ଅଧରେ ଘର କବାଟ ଭାଙ୍ଗି ଚୋର କଳାକନା ବୁଲାଇଥିବା ଅଭିଯୋଗକାରୀ କହିଛନ୍ତି। ପ୍ରାୟ ଗୋଟାଏଠୁ ଅଧିକ ହେବ, ସେମାନେ ଆମ ଘର ଭିତରେ ଗ୍ରିଲ୍ ତାଡ଼ି, ପଛପଟ ଗ୍ରିଲ୍ ତାଡ଼ି ଘର ଭିତରେ ପଶି ଆମର ଜଣେ ଖୁଡ଼ି, ଯିଏକି ଦୀର୍ଘ ଦିନ ହେଲା ଶୋଉଛନ୍ତି ଆମ ଘରେ, ସେ ତାଙ୍କ ତଣ୍ଟିକି ଚିପି ମାନେ ତାଙ୍କଠାରୁ ଛଡ଼େଇ ନେଇଗଲେ କାନଫୁଲ। ଏହାପରେ ତାଙ୍କ ଜଣେ ତାଙ୍କ ଘର ପାଖରେ ରହି ଆଉ ଏପଟେ ଆମ ଘରକୁ ଆସିକରି, ଯେତେବେଳେ ଆମେ ପାଟି ଶୁଣିଲୁ ଖୁଡ଼ିଙ୍କର, ଏହି ସମୟରେ ଆମେ କବାଟ ଖୋଲି କାହିଁ ପାଟି ହେଲା ଏବଂ ସେମାନେ ବାଉଳାରେ ଲାଇଟ୍ ଟିପୁ ଟିପୁ ଟିଭି ଅନ୍ ହେଇଗଲା। ଟିଭି କାହିଁକି ଲାଗିଲା, କିଏ ଲଗେଇଛି, ଏଇଥିପାଇଁ ଆମେ ବାହାରୁ କବାଟ ଖୋଲିଲା ବେଳକୁ ଦୁଇ ଜଣ ପଶିଯାଇ ମୋତେ ଧରିନେଲେ ଏବଂ ମ୍ୟାଡ଼ାମକୁ ଆଉ ଜଣେ ଧରିକିରି ମାନେ କେଉଁଠି କ'ଣ ରଖିଛୁ ଦେ, ନହେଲେ ମାରିଦେବୁ, ଏଇ କଥା କହିକିରି ସାଙ୍ଗେ ସାଙ୍ଗେ ସେମାନେ କ'ଣ କଲେ, ଆମଠୁ ମୋବାଇଲ ତକ ନେଇଗଲେ। ମୋବାଇଲ ନେଇଯାଇକିରି ପଚାରିଲେ, ଚାବି କେଉଁଠି ଅଛି ଦେ। ମ୍ୟାଡ଼ାମକୁ ଆଣିକିରି ଚାବିଟାକୁ ଆଣି ଅନ୍ୟ ରୁମ୍ରେ, ଯେଉଁଟାକରେ ଆମର ଲକର୍ ଅଛି ଏବଂ ଗଡ଼ରେଜ ଆଲମିରା, ତା ଦେହରେ ପ୍ରାୟ ପାଖାପାଖି 8-10 ଲକ୍ଷ ଟଙ୍କାର ଗହଣା ଏବଂ ନଗଦ କ୍ୟାସ୍ ଏକୁ ସବୁ ନେଇ ସାରିଲା ପରେ ସେମାନେ ପୁନର୍ବାର ଅନ୍ୟ ଘର ସବୁ ପୁଣି ମୋତେ ଜଣେ ଜଗିଆ ରହିଲା ଏବଂ ଧମକ ଦେବା ସଙ୍ଗେ ସଙ୍ଗେ ଅନ୍ୟ ଘରେ ସବୁ ପଶି ବାସନ ଥିବା ସାମଗ୍ରୀ ତାକୁ ଖେଳିଲେ, ଲୁଗାପଟା ଯାହା ଅଛି ତାକୁ ଖେଳି ସବୁ ଘରେ ପ୍ରାୟ ପଶି ତନଖି କରି ପ୍ରାୟ ଘଣ୍ଟାଏ କାଳ ତନଖି କଲା ପରେ ସମସ୍ତ ଜିନିଷ ରୂପା ଠାରୁ ଆରମ୍ଭ କରି ଏମିତିକି ଇମିଟେସନ୍ ବ୍ୟବହାର ସାମଗ୍ରୀ, ବୋହୂର ଯାହା ଇମିଟେସନ୍, ତାକୁ ମଧ୍ୟ ତାକୁ ନେଇଯାଇଛନ୍ତି। ତେଣୁ ସମସ୍ତ ଘରର ସଞ୍ଚିତ ଯାହା ସୁନା ରୂପା ଦ୍ରବ୍ୟ, ଏପରିକି ନଗଦ ଟଙ୍କା ସବୁ ନେଇଛନ୍ତି ଏବଂ ଆମକୁ ଗଲାବେଳେ ମାନେ କାହାକୁ ଖବର ଦେବ ନାହିଁ ଏଇକରି ଆମର ହାତ ଗୋଡ଼ ବାନ୍ଧି ଦେଇକିରି ଚାଲିଗଲେ। ଏବଂ ଆମର ମୋବାଇଲ ଠାରୁ ଜବତ କଲା ପରେ ଆମେ ପୁଣି ପଛରେ ମୋବାଇଲ ରିଙ୍ଗ କରିକି ପଛରେ ପାଇଛୁ। ଏବଂ ଏହି ସମୟରେ ଆମର ମାନେ ରାତି 2:30ରେ ପଡ଼ୋଶୀ ଘରୁ ଫୋନ୍ ପାଇଁ ଥାନାକୁ ଆମେ ଜଣାଇଥିଲୁ।